ସାର୍, ବାଘ କ'ଣ, ଛେଳି କ'ଣ? ଆପଣ ବି ଛେଳି କଥା କହୁଥିଲେ। ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ମଣ୍ଡେଇ ମହୋତ୍ସବ ଗତ 14 ତାରିଖରେ ତାର ସମାରୋହ ଥିଲା ଏବଂ ମାନ୍ୟବର ବିଧାୟକ ମନୋହର ରନ୍ଧାରୀ, ଯିଏ ଡାବୁଗାଁର ବିଧାୟକ, ସେ ବି ସେଠି ଉପସ୍ଥିତ ଥିଲେ। ଏବଂ ମଣ୍ଡେଇ ମହୋତ୍ସବ ସାଧାରଣତଃ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ ଆମର ଲୋକ କଳା ରହିଛି, ଲୋକ ଗୀତ, ଲୋକ ସଙ୍ଗୀତ, ଏଗୁଡ଼ାକ ସବୁଦିନ ପାଇଁ କେମିତି ଉଜ୍ଜୀବିତ ହେଇକିନା ରହିବ, ଯାହାକି ଆମ ସଂସ୍କୃତି, ଆମ ପରମ୍ପରା, ଆମ ପରିଚୟ, ସେଥିପାଇଁ ଏ କାର୍ଯ୍ୟକ୍ରମ। ଆଉ ଏ କାର୍ଯ୍ୟକ୍ରମକୁ ବିଶେଷ କରି ଏଠି ଭାଇଚାରା ବି ସୃଷ୍ଟି ହୁଏ, ସବୁ ସଂସ୍କୃତିର ଗୋଟେ ସମନ୍ୱୟ ବି ହୁଏ। ଏଭଳି ଏକ କାର୍ଯ୍ୟକ୍ରମରେ ରାଜନୈତିକ ଭାଷଣବାଜି ଏବଂ ନିଜକୁ ନିଜେ ବାଘ ବୋଲି କହିହେବା, ସେଠି ତ କିଏ କାହାକୁ, କିଏ ବାଘ, କିଏ କ'ଣ, ଏ କଥା ତ କିଛି ହେଉନାହିଁ, କିନ୍ତୁ ନିଜକୁ ସେ ପ୍ରତିପାଦିତ କରୁଛନ୍ତି ଯେ ମୁଁ ବାଘ, ମୁଁ ଚାରି ଚାରି ଥର ଜିତିଛି। ଅର୍ଥ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ସେମାନେ ଆକୁ ସମ୍ଭାଳି ପାରୁନାହାନ୍ତି, ଅସହ୍ୟ ହେଇଯାଉଛନ୍ତି। ସେଇଥିପାଇଁ ଇଏ ତାଙ୍କର ରୂପ ଦେଖାଉଛନ୍ତି, ଆମେ ବାଘ ବୋଲି। କିଏ ବାଘ? ଯଦି ଏତେ, ଆମ କହିବା କଥା, ଯଦି ଏତେ ବାଘ, ଆମେ ତ ତୁମ ଶାସନରେ ଦେଖୁଥିଲୁ, ତମ ବିଲୁଆ ମାନେ ପରା ରହୁଥିଲେ। କିଛି ଲୋକ ମନ୍ତ୍ରୀ ହେଇକିନା ବି ଟେଣ୍ଟ ବାନ୍ଧୁଥିଲେ, କାହା ପାଇଁ ଆପଣମାନେ ସମସ୍ତେ ଜାଣନ୍ତି। ଆଉ କିଛି ତ ଟ୍ରାଫିକ୍ ସମ୍ଭାଳୁଥିଲେ। ଆମ ଅଞ୍ଚଳରେ ବି ଯେତେବେଳେ ଜଣେ ବ୍ୟୁରୋକ୍ରାଟ ଯେତେବେଳେ ଗଲେ, ସେ ଷ୍ଟେଜରେ ଯାଇ ଭାଷଣ ମାରୁଛନ୍ତି ମୋର କନଷ୍ଟିଚୁଏନ୍ସିରେ ରାଇଘରରେ, ଆଉ ଏମାନେ ସମସ୍ତେ ତାଙ୍କର ନେତା ମନ୍ତ୍ରୀ ତଳେ ଥିଲେ। ଆଉ ଏମାନେ ନିଜକୁ ଏବେ ପ୍ରତିବାଦ କରୁଛନ୍ତି କି ଆମେ ବାଘ। ସେ ବାଘ ମାନେ ସେତେବେଳକୁ କୁଆଡ଼େ ଯାଇଥିଲେ? ଯଦି ପ୍ରକୃତରେ ସେମାନେ ବାଘ, ସେତେବେଳେ ସେମାନେ ଦେଖେଇଥାନ୍ତେ ସେ ରୂପ। ଆଜି ଆମକୁ ଯେମିତି ପଚାରୁଥିଲେ, ସେଦିନ କହୁଥିଲେ, ଚାଷୀଙ୍କର କଥା କହୁଥିଲେ। ଚାଷୀଙ୍କୁ ତାଙ୍କୁ ତ 25, 24 25 ବର୍ଷ ତାଙ୍କର ଶାସନ ଗାଦିରୁ ରହିଲେ। ସେ 24 25 ବର୍ଷ ଭିତରେ ସେମାନେ ଚାଷୀଙ୍କ ପାଇଁ କାହିଁକି କିଛି କଲେ ନାହିଁ? ଆଜି ଆମେ 3100 ଟଙ୍କାରେ ଧାନ ଚାଷୀଙ୍କ ଠାରୁ କିଣୁଛୁ। ଚାଷୀ କେମିତି, ଚାଷୀଙ୍କର କେମିତି ସମୃଦ୍ଧି ହେବ, ସେ କଥା ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କ ସରକାର ଚିନ୍ତା କରୁଛି। କିନ୍ତୁ ତାକୁ ବି ବୋଧେ ସେମାନେ ସମ୍ଭାଳି ପାରୁନାହାନ୍ତି। ସେମାନେ ଏବେ ପ୍ରଶ୍ନ କରୁଛନ୍ତି। ଫେରେ ପୁଣି ସେ ମେଡ଼ିକାଲ କଲେଜର କଥା କହୁଥିଲେ। ମେଡ଼ିକାଲ କଲେଜ ନବରଙ୍ଗପୁର ଜିଲ୍ଲାରେ ଆମେ ଅଲରେଡ଼ି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରି ହାରିଛନ୍ତି, ମେଡ଼ିକାଲ କଲେଜ ବି ନବରଙ୍ଗପୁର ଭଳି ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ହେବ। ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ଏ କଥା ସେମାନେ କରିପାରିଲେ ନାହିଁ ନା, ସେମାନେ ଅନେକ ଅନେକ କିଛି ନବରଙ୍ଗପୁର ଜିଲ୍ଲାକୁ କରିବାର ବାକି ରହିଛି, କିନ୍ତୁ ଗତ ଦିନ ମାନଙ୍କରେ ସେମାନେ କିଛି କଲେ ନାହିଁ। କିନ୍ତୁ ଆଜି 17 ମାସର ସରକାରକୁ ସେମାନେ ମଣ୍ଡେଇ ଭଳି ଗୋଟେ ମହୋତ୍ସବରେ ଗୋଟେ ଏଭଳି ପୁରା ରାଗି ଯାଇକି, ପୁରା ସ୍ୱାଧୀନତା ଶାଳୀନତା ଭୁଲି ଯାଇକି ସେ ଏଭଳି କଥା କହିବାଟା, ନିଜକୁ ଦେଖେଇ ହେବାଟା, ଏଇଟା ଠିକ୍ ନଥିଲା। ସେ ଗୋଟେ ମଞ୍ଚ ଅଲଗା ଥିଲା। ସେ ମଞ୍ଚରେ ଆଉ ଆମେ ବି ଜଣେ ରାଜ୍ୟ ସ୍ତରରୁ ଜଣେ ମନ୍ତ୍ରୀଙ୍କୁ, ଆମେ ଗୋଟେ ବରିଷ୍ଠ ମନ୍ତ୍ରୀ ସେଠି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲି। ସେ ଜାଗାରେ ଏଭଳି ତାଙ୍କର ଯେଉଁ ପ୍ରକାର ତାଙ୍କର ସେଦିନର ଭାଷା ଥିଲା, ଅନେକ ଅଶ୍ଳୀଳ ଭାଷା ବି ସେ କହିଛନ୍ତି। ଏଭଳି କଥା ସେଦିନ କହିବାର ନଥିଲା। ନିଶ୍ଚୟ ସେଦିନ ମାନ୍ୟବର ବିଧାୟକ ସବୁ ଭୁଲି ଯାଇକି ସେ ସେଦିନ ଯେଉଁଭଳି ଭାବରେ ମଣ୍ଡେଇ ମହୋତ୍ସବରେ କହିଛନ୍ତି, ନିଶ୍ଚୟ ଆକୁ ଆମେ ନିନ୍ଦା କରୁଛୁ।